ନମସ୍କାର ଆଜିର ଅନୁଚିନ୍ତା ମହିଳା ଏବଂ ପୁରୁଷ ଜାଣିବା କଥା ସ୍ୱାମୀ ସ୍ତ୍ରୀ ଝଗଡ଼ା କରିବା ସମୟରେ ଏହିଭଳି କିଛି କାମ ଆଦୌ କରିବା ଉଚିତ ନୁହେଁ। ସ୍ୱାମୀ ସ୍ତ୍ରୀ ନିଜ ଭିତରେ ସବୁବେଳେ ଭଲ ସମ୍ବନ୍ଧ ରଖିବା ଆବଶ୍ୟକ। ସ୍ୱାମୀ ସ୍ତ୍ରୀ ସମ୍ବନ୍ଧ ବନାଇବା ସମୟରେ ଲାଜ କରିବା ଉଚିତ ନୁହେଁ, ନଚେତ୍ ସ୍ୱାମୀ ସ୍ତ୍ରୀ ସମ୍ପର୍କ ମଧ୍ୟରେ ତୃତୀୟ ବ୍ୟକ୍ତି ପଶିଯାଆନ୍ତି। କେବେ ବି ଖାଇବା ସମୟରେ ଲାଜ କରିବା ଉଚିତ ନୁହଁ, ନଚେତ୍ ସେହି ବ୍ୟକ୍ତି ଭୋକରେ ଶୋଇଥାନ୍ତି। ଭୋକରେ ଥିବା ବ୍ୟକ୍ତି ସବୁବେଳେ କ୍ରୋଧିତ ହୋଇଥାନ୍ତି। ତେଣୁ ଯଦି ପୁରୁଷମାନେ ନିଜ ସ୍ତ୍ରୀଙ୍କୁ ଏଭଳି ଖାଇବା ମାଗିବାରେ ଲାଜ କରୁଛନ୍ତି, ତେବେ ଏହା କରିବା ଉଚିତ ହୋଇନଥାଏ। କେହି ବି ବ୍ୟକ୍ତି ଗୁରୁଙ୍କ ପାଖରୁ ଜ୍ଞାନ ନେବା ସମୟରେ ଲାଜ କରିବା ଉଚିତ ହୋଇନଥାଏ, ନଚେତ୍ ଜ୍ଞାନ ଅସମ୍ପୂର୍ଣ୍ଣ ରହିଯାଇଥାଏ। ଏହି ଅଧା ଜ୍ଞାନ ଜୀବନର ସବୁଠାରୁ ବଡ଼ ଅସଫଳତା ମାନାଯାଇଥାଏ। ସନ୍ଧ୍ୟା ସମୟରେ ମହିଳାମାନେ କେଶ ଖୋଲା କରି ଘରେ ଏଣେତେଣେ ବୁଲିବା କିମ୍ବା କେଶ କୁଣ୍ଢାଇବା ଉଚିତ ହୋଇନଥାଏ। ଏହାଦ୍ୱାରା ମା ଲକ୍ଷ୍ମୀ କ୍ରୋଧିତ ହୋଇଥାନ୍ତି ଏବଂ ସେହି ଘରେ କେବେ ବି ବାସ କରିନଥାନ୍ତି। ଅନେକ ମହିଳା ଘରର ମୁଖ୍ୟ ଦ୍ୱାରର ଚୌକଠ ଉପରେ ବସି ଗପ କରିଥାନ୍ତି ଏବଂ ଖାଦ୍ୟ ମଧ୍ୟ ଖାଇଥାନ୍ତି। ଏହାଦ୍ୱାରା ମା ଲକ୍ଷ୍ମୀଙ୍କର ଗୃହରେ ପ୍ରବେଶରେ ବାଧା ସୃଷ୍ଟି ହୋଇଥାଏ। ଏହିଭଳି ମହିଳାଙ୍କ ଉପରେ ମା ଲକ୍ଷ୍ମୀ କ୍ରୋଧିତ ହୋଇଥାନ୍ତି। ଯେଉଁ ବିବାହିତ ମହିଳା ସକାଳୁ ବିଳମ୍ବରେ ବିଛଣା ଛାଡ଼ନ୍ତି, ସେହି ମହିଳାଙ୍କ ଉପରେ ମା ଲକ୍ଷ୍ମୀ କ୍ରୋଧିତ ହୋଇଥାନ୍ତି। ସେହି ଘରେ ଅଲକ୍ଷ୍ମୀ ବାସ କରିଥାନ୍ତି। ମହିଳାମାନେ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠି ସ୍ନାନ କରି ପୂଜାପାଠ ଆଳତୀ କରିବା ଉଚିତ, ଯାହାଦ୍ୱାରା ଘରର ସୁଖ ଶାନ୍ତି ସମୃଦ୍ଧି ବୃଦ୍ଧି ହୋଇଥାଏ। ରାତ୍ରି ଭୋଜନ ପରେ ରୋଷେଇ ଘରେ ଅଇଁଠା ବାସନ ରଖିବା ଉଚିତ ନୁହେଁ, ଏହାଦ୍ୱାରା ମା ଲକ୍ଷ୍ମୀ କ୍ରୋଧିତ ହୋଇଥାନ୍ତି। ତେଣୁ ଅଇଁଠା ବାସନକୁ ରୋଷେଇ ଘରୁ ବାହାର କରିଦିଅନ୍ତୁ କିମ୍ବା ରାତିରେ ଧୋଇଦିଅନ୍ତୁ। ଅଇଁଠା ବାସନରେ କାହାକୁ ଖାଦ୍ୟ ପରଷନ୍ତୁ ନାହିଁ। ଘରର ଦ୍ୱାରକୁ ଆସିଥିବା ଭିକ୍ଷୁକଙ୍କୁ ତିରସ୍କାର କରିବା ଉଚିତ ନୁହେଁ, କିମ୍ବା ଦ୍ୱାର ମୁହଁକୁ ଗାଈ ଆସିଲେ ଗାଈକୁ ରୁଟି ନ ଖୁଆଇ ଯିବାକୁ ଦେବା ଉଚିତ ନୁହେଁ। ଏହାଦ୍ୱାରା ଘରେ ସୁଖ ସମୃଦ୍ଧି ଆସିଥାଏ ଏବଂ ଭଗବାନଙ୍କର କୃପା ଘର ଉପରେ ରହିଥାଏ। ସକାଳୁ ଉଠି କୌଣସି ମହିଳାଙ୍କୁ କଟୁକଥା କହିବା ଉଚିତ ନୁହେଁ, କାରଣ ମହିଳାମାନେ ମା ଲକ୍ଷ୍ମୀଙ୍କର ରୂପ ହୋଇଥାନ୍ତି। ଯେଉଁ ଘରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ ହୋଇଥାଏ ସେହି ଘରେ ମା ଲକ୍ଷ୍ମୀ ନୁହନ୍ତି, ବରଂ ଅଲକ୍ଷ୍ମୀ ବାସ କରନ୍ତି। ସକାଳୁ ଉଠିବା ମାତ୍ରେ କିମ୍ବା ପୂଜାପାଠ କରିବା ପୂର୍ବରୁ ହିଁ କୌଣସି ବ୍ୟକ୍ତି ଆପଣଙ୍କ ଘରକୁ କିଛି ଧାର ମାଗିବା ପାଇଁ ଆସନ୍ତି, ତେବେ ଭୁଲରେ ବି ଦିଅନ୍ତୁ ନାହିଁ। ଯଦି ଆପଣ ଏହି ଭୁଲ କରନ୍ତି, ତେବେ ଆପଣଙ୍କୁ ଦାରିଦ୍ରତାର ସାମ୍ନା କରିବାକୁ ପଡ଼ିଥାଏ। ସକାଳୁ ଉଠିବା ମାତ୍ରେ କାହା ସହିତ ଲଢ଼ାଇ ଝଗଡ଼ା କରିବା ଉଚିତ ହୋଇନଥାଏ ଏବଂ ମିଥ୍ୟା ବଚନ କହିବା ଉଚିତ ନୁହେଁ, କାରଣ ସକାଳ ସମୟରେ କୁହାଯାଉଥିବା ମିଛ ନର୍କକୁ ନେଇଯାଇଥାଏ। ସକାଳୁ ସକାଳୁ କ୍ଷୀର ଛିଣ୍ଡି ଯାଇଥିଲେ ତାହା ଅତ୍ୟନ୍ତ ଅଶୁଭ ହୋଇଥାଏ, ଏହାଦ୍ୱାରା ଘରେ ସୁଖ ଶାନ୍ତି ନଷ୍ଟ ହୋଇଥାଏ। ତେଣୁ ଏଥିପ୍ରତି ଧ୍ୟାନ ଦେବା ବହୁତ ଜରୁରୀ ହୋଇଥାଏ। ଶନିବାର ଏବଂ ରବିବାର ଦିନ ବିଶେଷ ଭାବରେ ତୁଳସୀ ପତ୍ର ଛିଣ୍ଡାଇବା ଉଚିତ ହୋଇନଥାଏ। ଯଦି ସକାଳ ସମୟରେ ଏହି କାମ କରନ୍ତି, ତେବେ ଆପଣଙ୍କ ଘରକୁ ନିଶ୍ଚିତ ନକାରାତ୍ମକ ଶକ୍ତି ପ୍ରବେଶ କରିଥାଏ। ସକାଳ ସମୟରେ
ଭଗବାନଙ୍କ ପୂଜା ନକରି ଯେଉଁ ବ୍ୟକ୍ତି ଖରାପ କାମରେ ଲିପ୍ତ ରହିଥାଏ ଏବଂ ମଦମାଂସ ସେବନ କରିଥାଏ ସେହି ବ୍ୟକ୍ତିଙ୍କୁ ନର୍କଦଣ୍ଡ ମିଳିଥାଏ। ସକାଳୁ ଉଠିବା ମାତ୍ରେ ପୁରା ଘରକୁ ସଫା ସୁତୁରା କରିବା ଉଚିତ। ଏହା ବ୍ୟତୀତ ଯେଉଁ ବ୍ୟକ୍ତି ସକାଳୁ ସ୍ନାନ କରି ତୁଳସୀରେ ଜଳ ଅର୍ପିତ କରିବା ସହିତ ଭଗବାନଙ୍କ ପୂଜାର୍ଚ୍ଚନା କରିଥାଏ ସେହି ବ୍ୟକ୍ତିଙ୍କ ଜୀବନରେ ସୁଖ ସମୃଦ୍ଧି ଆସିଥାଏ। କୌଣସି ସ୍ଥାନକୁ ଯାଉଥିବା ସମୟରେ ଯଦି କୁକୁର ଆପଣଙ୍କ ପଛରୁ ପିନ୍ଧିଥିବା ବସ୍ତ୍ରକୁ ମୁହଁରେ ଟାଣେ ତେବେ ଏହା ଧନହାନି ହେବାର ସଙ୍କେତ ହୋଇଥାଏ। ଆପଣ ଖଟିଆ ଉପରେ ଶୋଇଥିବା ସମୟରେ ଅଚାନକ କୁକୁର ଖଟିଆ ତଳେ ପଶି ଭୋକିବା ଆରମ୍ଭ କରେ ତେବେ ଏହା କୌଣସି ଏକ ରୋଗରେ ପୀଡ଼ିତ ହେବାର କଥାକୁ ସୂଚାଇଥାଏ। ଯଦି କାର୍ଯ୍ୟରେ ଯାଉଥିବା ସମୟରେ କୁକୁର ମଳ କିମ୍ବା ମୂତ୍ର ତ୍ୟାଗ କରୁଥିବାର ଦେଖନ୍ତି ତେବେ ତାହା ଅଶୁଭ ହେବା ସହିତ ଯାତ୍ରାରେ ବିଘ୍ନ ଆସିବାର ସଙ୍କେତକୁ ସୂଚାଇଥାଏ ଏବଂ ଆପଣ ଯାଉଥିବା କାର୍ଯ୍ୟରେ ଅସଫଳ ମଧ୍ୟ ହୋଇପାରନ୍ତି। ଘରକୁ କୌଣସି ଦିନ ଯଦି ଚେମେଣି ଚଢ଼େଇ ପ୍ରବେଶ କରେ କିମ୍ବା ଘର ପରିବାରର କୌଣସି ସଦସ୍ୟଙ୍କ ମୁଣ୍ଡ ଉପରେ ଉଡ଼ି ବୁଲେ ତେବେ ଆଗାମୀ ଦିନରେ କିଛି ସମସ୍ୟା ଆସିବାର ସୂଚାଇଥାଏ। ଘରେ ଲାଗିଥିବା ତୁଳସୀ ଗଛର ମଞ୍ଜି ଯଦି ଶୁଖିଯାଇଥାଏ ତେବେ ତୁରନ୍ତ ତାହାକୁ ଗଛରୁ ଅଲଗା କରିଦେବା ଉଚିତ ହୋଇଥାଏ ନଚେତ୍ ଘରର ମୁଖ୍ୟ ଲୋକଙ୍କ ଉପରେ କରଜର ଭାର ବଢ଼ିଯାଇଥାଏ। ଘରକୁ ଗୁଣ୍ଡୁଚି ମୂଷା ଆସିବା ବହୁତ ହିଁ ଶୁଭପ୍ରଦ ହୋଇଥାଏ। ଏହା ଏହି ସଙ୍କେତ ଦେଇଥାଏ ଯେ ଆପଣଙ୍କ ଘର ପରିବାରରେ କାହାର ସନ୍ତାନ ପ୍ରାପ୍ତିର ଶୁଭ ସମାଚାର ନେଇ ଆସିଥାଏ। ଯଦି ଶରୀରରେ କୌଣସି ଜାଗାରେ ଗ୍ୟାସ ପାଇଁ ଯନ୍ତ୍ରଣା ହେଉଥାଏ ତାହେଲେ ଗୋଟେ ଗ୍ଲାସ୍ ଉଷୁମ ପାଣି ସହିତ କିଛି ଜିରା ଚୁବାଇ ଖାଇବା ଦ୍ୱାରା ଗ୍ୟାସ ସମସ୍ୟାରୁ ଆରାମ ମିଳିଥାଏ। ଯଦି ଆପଣ ପ୍ରତିଦିନ ସକାଳେ ଜଳଖିଆରେ ଏକ ଗିନା ସାଗୁଦାନା ଓ କ୍ଷୀର ଖାଉଛନ୍ତି ଏହା ଆପଣଙ୍କ ଓଜନକୁ ଶୀଘ୍ର ବଢ଼ାଇବାରେ ସାହାଯ୍ୟ କରିଥାଏ। ଓଜନ ବଢ଼ାଇବା ପାଇଁ ଏହା ହେଉଛି ରାମବାଣ ଉପାୟ। ଯଦି ଆପଣଙ୍କ ପିଲାମାନଙ୍କର ସ୍ମରଣ ଶକ୍ତି କମଜୋର ଥାଏ ତେବେ ଆପଣ ସକାଳେ ପିଲାମାନଙ୍କୁ ଖାଲି ପେଟରେ ଅଳ୍ପ କାଜୁ ଖାଇବାକୁ ଦିଅନ୍ତୁ। କାଜୁ ଖାଇବା ଦ୍ୱାରା ସ୍ମରଣ ଶକ୍ତି ବଢ଼ିଥାଏ ଏବଂ କାଜୁରେ ଥିବା ଭିଟାମିନ୍ ବି ଶରୀରରେ ଏସିଡ଼ିଟି ସିଷ୍ଟମକୁ ଠିକ୍ ରଖିଥାଏ। ଯେଉଁମାନଙ୍କର ବାର ବାର ପରିସ୍ରା ଲାଗିବା ବା ବହୁମୂତ୍ର ରୋଗ ବିମାରୀ ଥାଏ ତେବେ ଭଜା ହୋଇଥିବା ଚଣା ସହିତ ଗୁଡ଼ ଖାଇବା ଦ୍ୱାରା ମୂତ୍ର ସମ୍ବନ୍ଧିତ ବିମାରୀରୁ ଆରାମ ମିଳିଥାଏ। ବ୍ଲଡ଼ ପ୍ରେସର ହାଏ ହୋଇଥିଲେ ଗାଧୋଇବା ଏବଂ ଶୋଇବା ପୂର୍ବରୁ ଏକ ଗ୍ଲାସ୍ ପାଣି ପିଇବା ଉଚିତ ଏବଂ ଗାଧୋଇବା ସମୟରେ ପାଣିରେ ଏକ ଚାମଚ ଲୁଣ ମିଶାଇ ଗାଧୋଇବା ଦ୍ୱାରା ଆପଣଙ୍କୁ ଆରାମ ମିଳିଥାଏ। ଏହି ସୁନ୍ଦର ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ମୁଁ ହୃଦୟରୁ ଧନ୍ୟବାଦ ଜଣାଉଛି। ଯଦି ଏହି ଭିଡ଼ିଓ ଦ୍ୱାରା କିଛି ଶିଖିପାରିଛନ୍ତି ତେବେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଏମିତି ଶିକ୍ଷଣୀୟ ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର। ଜୟ ଜଗନ୍ନାଥ। ଧନ୍ୟବାଦ।